ମୋତେ ସେ ଧନୀ ଘର ଝିଅ ଚକରରେ ପଡ଼ିବାରି କି ନାହିଁ। ମୋତେ ଗୋଟେ ସୁନ୍ଦର ଆଉ ସରଳ ଝିଅକୁ ବାହାଘର ଅଛି। ମୋତେ କିଛି କହିବାକୁ ସୁଯୋଗ ଦିଅନ୍ତୁ। ଆପଣ ମୋତେ କାହିଁକି ଏତେ ଘୃଣା କରୁଛନ୍ତି? ନିଜ ସପକ୍ଷରେ କ'ଣ ଦୁଇପଦ କହିବାକୁ ବି ଆପଣ ଅଧିକାର ଦେବେନି। କାହାର ହେବି ମୁଁ କଣ୍ଢେଇ? ଆଜି ସନ୍ଧ୍ୟା 7ଟା କେବଳ ତାରଙ୍ଗ ଓ ତାରଙ୍ଗ ପ୍ଲସ୍ ରେ।